କାଳିଆ ସାଆନ୍ତ, ଶୁଣିଛି ତୁମେ ଗୋଟେ ବଡ଼ ରସିକିଆ, ସେଥିପାଇଁ ଭାବର ରସକୁ ପିଇଯାଅ। ତୁମ ପାଇଁ ସାରା ଜଗତ ପାଗଳ, ସେଥିପାଇଁ ସମସ୍ତଙ୍କ ମଉଡ଼ମଣି ବୁଲାଅ। ଯେତେ ଇଚ୍ଛା କଲେ ବି ଯେପର୍ଯ୍ୟନ୍ତ ତୁମର ଦେଖିବାକୁ ଇଚ୍ଛା ନ ହେଇଛି, କିଏ ବା ତୁମ ପାଖକୁ ଯାଇପାରିବ ପ୍ରଭୁ? ନାସ୍ତିକକୁ ବି ତୁମେ ଆସ୍ତିକ କରିଦିଅ, ହେଲେ କେମିତି କର ତାର କାଇଦା କେବଳ ତୁମକୁ ହିଁ ଜଣା। ଯେତେ ମାଗିଲେ ବି ତୁମେ କିଛି ଦିଅନି, ହେଲେ ନ ମାଗିଲେ ତୁମେ ସବୁ ଦେଇଦିଅ। କେଡ଼େ ଛଳିଆ ହୋ ତୁମେ! ମଣିଷ ତା ହାତରେ ସବୁ କିଛି କରେ, ହେଲେ ସେଇ ମଣିଷର ହାତ ପଛରେ ତୁମର ସେ ଅଦୃଶ୍ୟ ହାତ ଦିଟା ଦେଖାଯାଏନି। ଶୁଣିଛି ତୁମେ କୁଆଡ଼େ ବଡ଼ ମାୟାବୀ, ସବୁ ଜାଣିକି ବି ଅଜଣା ହୁଅ, ସେଥିପାଇଁ ତ ସାରା ସଂସାରକୁ ତୁମ ଇସାରାରେ ନଚଉଛ। ଭାବ ନଥିଲେ ଯିଏ ଯେତେ ଡାକିଲେ ବି ତୁମେ ହଁ କୁହନି। ଓଃ, ସେଥିପାଇଁ ପରା ତୁମେ ଭାବ ବିନୋଦିଆ। ସବୁ ଜାଣିକି, ସବୁ ଦେଖିକି, ସବୁ କରିକି ତୁମ ସେ ନାଲିଆ ଓଠକୁ ଚିପି ସେମିତି ହସୁଥାଅ। ସବୁ ତୁମ ଦାଣ୍ଡ ଦେଇ ଗଲାବେଳେ ତା ଆତ୍ମାକୁ ଦୂରରେ ରଖିଦିଅ, କାହିଁକି ନା ତାକୁ ତା କ୍ରିୟାକର୍ମ ଦେଖି ଯେମିତି କଷ୍ଟ ନ ହୁଏ। ହେଲେ ବଞ୍ଚିଥିଲା ବେଳେ କାହିଁକି କଷ୍ଟ ଦିଅ ପ୍ରଭୁ? ତୁମ ଚନ୍ଦ୍ରବଦନିଆ ମୁହଁକୁ ଚାହିଁଦେଲେ ଏତେ ମନ ଛୁଇଁଯାଏ ଯେ ଖୁସିରେ ଲୁହ ଝରିଯାଏ। ଦ୍ୱାରଫିଟାରୁ ଆରମ୍ଭ କରି ବାନା ପରିବର୍ତ୍ତନ, ଶୂନ୍ୟ ଗଣ୍ଠି ଏବଂ ପତାକା ଗଣ୍ଠୁଲି ସବୁ ତୁମରି ନିର୍ଦ୍ଦେଶରେ ହିଁ ହୁଏ ପ୍ରଭୁ। ଦୁଃଖକୁ ସେଇ ଗଣ୍ଠୁଲିରେ ବାନ୍ଧି ନେଇଯାଉନ କାହିଁକି? ବୁଝିଲ ପ୍ରଭୁ, ତୁମ ମାୟାକୁ ବର୍ଣ୍ଣନା କରିବା କାଠିକର ପାଠ। କରି କର ଥାଅ ତୁମେ, ତୁମ ବିନା ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।